हेलो गाइस, आज आम वीडियो रे स्पेशियली नर्सिंग कोर्स गुड़ी करे ऑनलाइन अप्लाई कला बेले केउ सबु डॉक्यूमेंट गुड़ी को निहाती अपलोड करिवा को पड़िबो आउ जदि निजर से डॉक्यूमेंट गुड़ी को नाही ताले केमिति ताकु प्रोड्यूस करिवे ता से तो केउ डॉक्यूमेंट गुड़ी को मैंडेटरी आउ केते दिन मध्य रे से डॉक्यूमेंट गुड़ी को अपलोड करिवा को पड़िबो से विषय आम स्पेशियली वीडियो रे डिस्कशन करिवा। सो वीडियो को स्टार्ट करिवा पूर्वरु जदि भी आपण माने एपर्यंत आम चैनल को सब्सक्राइब करना निहाती सब्सक्राइब कर देबे जाफल जेते बळे भी आम ये इंपोर्टेंट नर्सिंग कोर्स रो एडमिशन रिलेटेड वीडियो अपलोड करिवु तार सर्वप्रथम नोटिफिकेशन आपण पाखरे पहुंची पारिबो। सेतपई जेते बळे भी सब्सक्राइब करचोंदी ता पाखरे ऑल नोटिफिकेशन बेल आइकन को निश्चय क्लिक कर देबे। ए वीडियो टा को आपण माने कंसंट्रेटली देखंतु ताले और डॉक्यूमेंट अपलोड को नहीं कि जहाँ किसी डाउट रही आप समस्त डाउट क्लियर हो। सो तांकर जो प्रोस्पेक्टस टी सी छाड़ गाइडलाइन रही नर्सिंग कोर्स रे अप्लाई पाई से क्लीयरली मेंशन करी कौन ना आपण जो अप्लाई करुँच अप्लाई बेले आपण पाखे गोटे अपलोड डॉक्यूमेंट ऑप्शन आसीबो जो थे कि आपको जिते गुड़े डॉक्यूमेंट रो लिस्ट दि जाएगी से समस्त डॉक्यूमेंट गुड़ी को आपन को अपलोड करने पड़ से डॉक्यूमेंट गुड़ी को पुणी विदिन देयर टाइम पीरियड भितर अपलोड करने को पड़ो। आपण जानते हैं ऑनलाइन अप्लाई आम लास्ट डेट के रही ना नवंबर 9 तारीख राति 11:45 पर्यंत आरो लास्ट डेट रही नवंबर 9 तारीख राति 11:45 पर्यंत आपण माने डॉक्यूमेंट गुड़ी को अपलोड करिपारिबे। एबे भी आपण पाखरे टाइम रही जदि भी आपण माने से जो डॉक्यूमेंट लिस्ट रही भितर कौन सी डॉक्यूमेंट रही जाइए आपणकर डॉक्यूमेंट गुड़ी को अपलोड करना ताल आपण माने जाइकी ताकु अपलोड करिपारिबे। आपण पाखरे आहुरी बहुत दिन टाइम रही आपण माने चाहिले से गुड़ी को बाहर करिपारिबे जदि भी आपण पाखरे से गुड़ी को नाही। सो से इम्पोर्टेंट डॉक्यूमेंट गुड़ी कौन कौन मुझे से इम्पोर्टेंट डॉक्यूमेंट गुड़ी हूँ आमर मेनली जो 10th पास सर्टिफिकेट ता सहित प्लस टू पास सर्टिफिकेट आपणकर सीएलसी बा टीसी जो ट्रांसफर सर्टिफिकेट बा कॉलेज लिविंग सर्टिफिकेट निहाती दरकार आपण जदि एटा को करिया पई चाहूचंदी माने अप्लाई कला बेले जो डॉक्यूमेंट को अपलोड करिया को पड़े एही सब इम्पोर्टेंट डॉक्यूमेंट को आपण को निहाती अपलोड करिया को पड़िबो। तापर जे माने हायर लेवल कोर्स पोस्ट बेसिक बीएससी नर्सिंग एमएससी नर्सिंग यही सब कोर्स करिया पे आपन को जीएनएम किंबा तार अदर जो कोर्स गुड़िक रही तार मार्क आउ सर्टिफिकेट गुड़िक अपलोड करने को पड़ो। तापर आपण को गोटे कौन करने को पड़ो ना कास्ट सर्टिफिकेट अपलोड करने को पड़े जो कास्ट कैटेगरी अंडर में जाऊँच एसटी एससी कैटेगरी रही कास्ट सर्टिफिकेट अपलोड करने को पड़ो। तापर आउ गोटे मोस्ट इम्पोर्टेंट सर्टिफिकेट होची ऑथेंटिकेट सर्टिफिकेट फॉर प्रूफ ऑफ पासिंग इन एमई स्टैंडर्ड ओडिया आपण एमई स्टैंडर्ड ओडिया रे पास करिसेंती बोली आपण गोटे सर्टिफिकेट निश्चय अप्लाई करने को पड़ो निश्चय सेटा को देवा को पड़ो ना आपण गवर्नमेंट इंस्टीट्यूशन रे सिलेक्शन हबनी आ 85% जो गवर्नमेंट कोटा सीट रही से आपंकर सिलेक्शन हबनी आपण जदि यही ओडिया एमई स्टैंडर्ड ओडिया रो पास सर्टिफिकेट जदि अपलोड करेनि ताहले आपंकर गवर्नमेंट इंस्टीट्यूशन आ प्राइवेट रे जो गवर्नमेंट कोटा सीट रही हबनी केवल प्राइवेट इंस्टीट्यूशन रे आपंकर एडमिशन हबो से एमई स्टैंडर्ड ओडिया सर्टिफिकेट को अपलोड करने को पड़ो। एबे कथा हला एमई स्टैंडर्ड ओडिया सर्टिफिकेट आम केमिति आनिबा जे माने ओडिया मीडियम रो स्टूडेंट रही से तो जानी तांकर ओडिया गोटे कंपलसरी सब्जेक्ट से 10th आउ प्लस टू सर्टिफिकेट रे से ओडिया सब्जेक्ट रे पास करा सब्जेक्ट रो सर्टिफिकेट दरकार ना किंतु जे माने अदर बोर्ड रो कैंडिडेट्स रहिले जो माने ओडिया पढ़ी ना से निज इंस्टीट्यूशन गोटे लेखा आने को पड़ो अंडरटेकिंग लेटर आने को पड़ो ना से माने आर वर्ष को वेट करने को पड़ो। से माने जो आम प्रति ईयर रे गोटे सिंगल सब्जेक्ट एग्जामिनेशन होची ओडिया एग्जाम केवल ओडिया एग्जाम पे आपणकर गोटे परीक्षा प्रति वर्ष होची दीटा सिफ्ट रे होची गोटे हाफ ईयरली आ गोटे ईयरली एग्जाम होची ओडिया एग्जाम से ओडिया एग्जाम को पास कले आमको ओडिया सर्टिफिकेट मिलिबो सेटा किंतु आपण एबे करि परिबेनि से आपणकु जाइकि निजर इंस्टीट्यूशन गोटे लेखा आनिबाक पड़िबो निज जोठी आपण पढ़ीतिले निजर क्लास 12 पास करिसेंती सेठी जाइकि आपण माने पचेरि परिबे कि आमको ओडिया सर्टिफिकेट केमिति मिलिबो से माने आपणकु ओडिया सर्टिफिकेट देबार हेल्प करिवे। नेक्स्ट है आपण रेसीडेंट सर्टिफिकेट रेसीडेंट सर्टिफिकेट निहाती दरकार आपणकु सेटा भी अपलोड करिवाक पड़िबो रेसीडेंट सर्टिफिकेट ना आपण माने अप्लाई करि परिबेनि सेटा पर केबे लेखा जाइछि आपणकर रेसीडेंट सर्टिफिकेटटा 5 वर्षर हेथिले मध्ये आपण आकु अप्लाई करि परिबे तार वैलिडिटी बा तार एक्सपायरी केते पर्यंत रहिछि ना 5 इयर
ଆପଣ ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ବା ଡୋମିସିଲ୍ ସାର୍ଟିଫିକେଟ୍ ବା ନେଟିଭିଟି ସାର୍ଟିଫିକେଟ୍ ଅପଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତା'ର ଭ୍ୟାଲିଡ଼ିଟି 5 ବର୍ଷ ପର୍ଯ୍ୟନ୍ତ ରହିଛି। ପୁରୁଣା ସାର୍ଟିଫିକେଟ୍ ହେଲେ ମଧ୍ୟ ଚଳିବ, କିନ୍ତୁ ଆପଣଙ୍କୁ ସେଇଟା ଅପଲୋଡ଼୍ କରିବାକୁ ପଡ଼ିବ, ସେଇଟା ମଧ୍ୟ ନିହାତି ଦରକାର। ତାପରେ ହେଲା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ରହିଛନ୍ତି ସେମାନଙ୍କୁ ମଧ୍ୟ ସାର୍ଟିଫିକେଟ୍ ଅପଲୋଡ଼୍ କରିବାକୁ ପଡ଼ିବ। ସେ ସାର୍ଟିଫିକେଟ୍ ଗୁଡ଼ିକର ଫର୍ମାଟ୍ ମଧ୍ୟ ଏହି ପ୍ରସ୍ପେକ୍ଟସ୍ରେ ରହିଛି, ମୁଁ ତାକୁ ଆପଣଙ୍କୁ ଦେଖାଇଦେବି। ନେକ୍ସଟ ହେଲା ଆପଣଙ୍କର ଇ ରିସିପ୍ଟ ଅଫ୍ ବ୍ୟାଙ୍କ ଆକ୍ନଲେଜମେଣ୍ଟ କପି ଅଫ୍ ଦ ଚାଲାଣ ଡିପୋଜିଟ୍ ସ୍ଲିପ୍, ଯେଉଁଟା ଆପଣମାନେ ଯେତେବେଳେ ଆପ୍ଲିକେସନ୍ ଫିକୁ ଡିପୋଜିଟ୍ କରିଥିଲେ ସେତେବେଳେ ଗୋଟେ ଇ ରିସିପ୍ଟ ବାହାରିଥିଲା, କିମ୍ବା ଗୋଟେ ଚାଲାଣ ଡିପୋଜିଟ୍ ସ୍ଲିପ୍ ଥିବ। ଯେଉଁମାନେ ଅଫଲାଇନ୍ ଥ୍ରୁରେ କରିଥିବେ ଚାଲାଣ ଡିପୋଜିଟ୍ ସ୍ଲିପ୍, ଆଉ ଜଣେ ଅନଲାଇନ୍ ଥ୍ରୁରେ କରିଥିଲେ ଇ ରିସିପ୍ଟ ଗୋଟେ ଥିବ। ସେହି ରିସିପ୍ଟ ଗୁଡ଼ିକୁ ଆପଣଙ୍କୁ ମଧ୍ୟ ଅପଲୋଡ଼୍ କରିବାକୁ ପଡ଼ିବ, ଏଇଟା ଅପଲୋଡ଼୍ କରିବା ନିହାତି ଦରକାର। ତା ଲାଷ୍ଟ ଡେଟ୍ ଆପଣ ଦେଖୁଥିବେ ସେଇଟା କେବେ କେତେ ପର୍ଯ୍ୟନ୍ତ ରହିଛି, ନା November 9 at 11:45 ପର୍ଯ୍ୟନ୍ତ ଆପଣ ଏଇ ସାର୍ଟିଫିକେଟ୍ ଗୁଡ଼ିକୁ ଅପଲୋଡ଼୍ କରିପାରିବେ, ଆପଣଙ୍କ ପାଖରେ ଆହୁରି ବି ଟାଇମ୍ ଅଛି। ନେକ୍ସଟ ହେଲା ଯେଉଁମାନେ ରାଜ୍ୟ ସୈନିକ ବୋର୍ଡ ସାର୍ଟିଫିକେଟ୍ ଆଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଯେଉଁ Annexure 3 ଯେଉଁଟା ରହିଛି ଯେଉଁଭଳିଆ ଫର୍ମାଟ୍, ସେଇ ଫର୍ମାଟ୍ଟିକୁ ଆପଣଙ୍କୁ ନେଇକି ସେ ରାଜ୍ୟ ସୈନିକ ବୋର୍ଡ ଯାଇକି ସେଠି ନିଜର ଆପ୍ଲାଏ କରିକି ସେଟାକୁ ଆଣିବାକୁ ପଡ଼ିବ। ତାପରେ ନେକ୍ସଟ କ'ଣ, ଆପଣ ଯେଉଁମାନେ ଗ୍ରୀନ୍ କାର୍ଡ଼ର କ୍ୟାଣ୍ଡିଡେଟ୍ସ ରହିଛନ୍ତି, ସେମାନଙ୍କୁ ଗ୍ରୀନ୍ କାର୍ଡ଼ର ଅରିଜିନାଲ ଯେଉଁ ଗ୍ରୀନ୍ କାର୍ଡ଼ ରହିଛି ସବୁ ପେଜେସ୍ ତା ଦେହରେ ରହିଥିବା ଦରକାର, ଯେଉଁଟାକି ଆମର ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସରଙ୍କ ଦ୍ୱାରା ପ୍ରଡ୍ୟୁସ୍ କରାଯାଇଥିବ, ତାକୁ ନେଇ ଦେବାକୁ ପଡ଼ିବ, ଯାହାଫଳରେ ସେମାନେ ଗଭର୍ଣ୍ଣମେଣ୍ଟରେ ଗ୍ରୀନ୍ କାର୍ଡ଼ କୋଟା ସିଟ୍ ପାଇପାରିବେ। ନେକ୍ସଟ କଥା ହେଲା ଅରିଜିନାଲ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, ଏଇଟା ମଧ୍ୟ ନିହାତି ଦରକାର। ଏହି ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣମାନେ କେମିତି ପାଇପାରିବେ, ଯେଉଁମାନେ Annexure 2 ଦେଖିଥିବେ, ଫର୍ମାଟ୍ଟା ମୁଁ ଆପଣଙ୍କୁ ଦେଖାଇଦେବି ଭିଡ଼ିଓ ଲାଷ୍ଟରେ, ସେଇ ଫିଟନେସ୍ରେ ଯେଉଁ ଫର୍ମାଟ୍ଟି ରହିଛି ତାକୁ ମଧ୍ୟ ଆପଣ ଅପଲୋଡ଼୍ କରିବା ନିହାତି ଦରକାର। ନେକ୍ସଟ ହେଲା ମ୍ୟାରେଜ୍ ଡିକ୍ଲାରେସନ୍ ଫର୍ମ, ଯେଉଁମାନେ ମ୍ୟାରେଡ଼୍ କ୍ୟାଣ୍ଡିଡେଟ୍ ସେମାନଙ୍କୁ Annexure VI ଯେଉଁଟା ଯେଉଁଭଳିଆ ଫର୍ମାଟ୍ ରହିଛି ସେ ଡିକ୍ଲାରେସନ୍ ଫର୍ମକୁ ଫିଲଅପ୍ କରିକି ଦେବାକୁ ପଡ଼ିବ। ସୋ ଏଇ ଡକ୍ୟୁମେଣ୍ଟ ଗୁଡ଼ିକ ଆପଣମାନେ ନିହାତି ନିଜ ଯେଉଁ ଟାଇମ୍ ଡ୍ୟୁରେସନ୍ ରହିଛି ତା ଭିତରେ ଅପଲୋଡ଼୍ କରିବେ, କାରଣ ଏଠି ଲେଖାଯାଇଛି କି ଆପଣ ଯଦି ସେଇ ଅରିଜିନାଲ ଡକ୍ୟୁମେଣ୍ଟ ଗୁଡ଼ିକୁ ସେଇ ଯେଉଁ ଟାଇମ୍ ପିରିୟଡ଼ ରହିଛି ବା ରିପୋର୍ଟିଂ ଯେତେବେଳେ ଆପଣ ଆଡ଼ମିସନ୍ କରିବା ପାଇଁ ଯିବେ ତା ଭିତରେ ଯଦି ଅରିଜିନାଲ ଡକ୍ୟୁମେଣ୍ଟ ଗୁଡ଼ିକୁ ଆପଣମାନେ ଡିପୋଜିଟ୍ କରିବେ ନାହିଁ, ତାହେଲେ ଆପଣଙ୍କର ଆଡ଼ମିସନ୍ ଲିଷ୍ଟରୁ ଆପଣଙ୍କର ନାଁଟି କଟିଯିବ ବୋଲି ଏଠି କ୍ଲିଅରଲି ଲେଖାଯାଇଛି। ତାପରେ ଆପଣ କୌଣସି ଭୁଲ ସାର୍ଟିଫିକେଟ୍ ଏଠି ଅପଲୋଡ଼୍ କରିପାରିବେନି, ନହେଲେ ଆପଣଙ୍କର ୱିଦାଉଟ୍ ନୋଟିସ୍ରେ ଆପଣଙ୍କର ଆଡ଼ମିସନ୍ଟି କ୍ୟାନସେଲ୍ ହେଇଯିବ। ତାପରେ ଆପଣ ଯଦି କୌଣସି ଷ୍ଟେଜ୍ରେ ଯେତେବେଳେ ଯେଉଁ କାଉନସେଲିଂ ପ୍ରୋସେସ୍ର ଡିଫରେଣ୍ଟ ଷ୍ଟେଜ୍ ରହିଥାଏ ସେ ଷ୍ଟେଜ୍ରେ କୌଣସି ଇଏରେ ଆପଣଙ୍କର ଦେଖାଗଲା କି ଆପଣଙ୍କର କୌଣସି ମାନେ ଏଲିଜିବିଲିଟି କ୍ରାଇଟେରିଆ ଅଣ୍ଡର୍ରେ ଆପଣ ଆସୁନାହାନ୍ତି, ତାହେଲେ ଆପଣଙ୍କର ମଧ୍ୟ କ୍ୟାନସେଲ୍ ହେଇଯିବ ଆଡ଼ମିସନ୍ ୱିଦାଉଟ୍ ନୋଟିସ୍, କିଛି ନୋଟିସ୍ ନ ଆସିକି ମଧ୍ୟ ଆପଣଙ୍କର ଏଇ ଆଡ଼ମିସନ୍ଟି କ୍ୟାନସେଲ୍ ହେଇଯିବ, ଆପଣ ଜାଣିପାରିବେନି। ସେଥିପାଇଁ ଯେତେବେଳେ ଯେଉଁ ସାର୍ଟିଫିକେଟ୍କୁ ଅପଲୋଡ଼୍ କରୁଛନ୍ତି ସେ ସାର୍ଟିଫିକେଟ୍ ଯେମିତି ଆପଣଙ୍କର ଠିକ୍ ସାର୍ଟିଫିକେଟ୍ ହେଇଥିବ ତାକୁ ହିଁ ଅପଲୋଡ଼୍ କରିବେ। ଏବେ ଦେଖିବା କି ଆମର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ଟା ଆପଣଙ୍କର ମାଣ୍ଡାଟୋରୀ କି ନୁହେଁ, ସେ ବିଷୟରେ ଦେଖିବା କି ଅନଲାଇନ୍ ଆପ୍ଲାଏ ବେଳେ ଆମକୁ ନିହାତି ଦେବାକୁ ପଡ଼ିବ କି ନାହିଁ, ସେ ବିଷୟରେ ଏବେ ଦେଖିବା। ଏଇଟା ହେଉଛି ଆମର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ର ଫର୍ମାଟ୍, ଆପଣମାନେ ଆକୁ ନେଇକି ପ୍ରିଣ୍ଟ ଆଉଟ୍ କାଢ଼ିକି ନିଜର ଯେଉଁ ନିୟରେଷ୍ଟ ହସ୍ପିଟାଲ ବା ମେଡ଼ିକାଲ ରହିଛି ସେଠି ଯାଇକି ମେଡ଼ିକାଲ ଅଫିସର ମାନଙ୍କର ସିଗ୍ନେଚର ଏଠି ଆଣିପାରିବେ, ସେଠି ସେ ଷ୍ଟାମ୍ପ ମାରିବେ, ସେଇଟା ସବୁ ଅଫିସିଆଲ ୟୁଜ୍, ତାଙ୍କୁ ନେଇକି ଦେଖେଇଲେ ସେମାନେ ତାକୁ ଫିଲଅପ୍ କରିଦେବେ। ଆଉ ଏଇ ଯେଉଁ ସମସ୍ତ ସବୁ ରିକ୍ୱାୟାରମେଣ୍ଟ ରହିଛି ଆକୁ ସବୁ ଆପଣଙ୍କୁ ଫିଲଅପ୍ କରିବାକୁ ପଡ଼ିବ, ସେଠି ଯାଇକି ସେଠି ପଚାରିଲେ ଆପଣଙ୍କୁ ସେ ଫିଲଅପ୍ କରିବାରେ ହେଲ୍ପ କରିବେ, ଆପଣ ନିହାତି ଏଟାକୁ ଫିଲଅପ୍ କରିକି ନେବାକୁ ପଡ଼ିବ, କାରଣ ଏଠି ଆପଣମାନେ ଦେଖୁଥିବେ ଏଠି ଲେଖାଯାଇଛି କ୍ଲିଅରଲି ଆପଣଙ୍କର କୌଣସି ଆପଣ ଫିଜିକାଲି ଫିଟ୍ ଅଛନ୍ତି ବୋଲି ଗୋଟେ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କ ପୁରା କୋର୍ସ ଡିଟେଲ୍ସ ଲେଖାଯାଇଛି। ଆପଣ ଯଦି ଅଲଗା କୌଣସି ଫିଜିକାଲ ସାର୍ଟିଫିକେଟ୍ ମାନେ ଯେଉଁ ଆମର ଫିଜିକାଲ ଫିଟନେସ୍ ସାର୍ଟିଫିକେଟ୍ ଅପଲୋଡ଼୍ କରିବେ ତାହେଲେ ସେଇଟା କ୍ୟାନସେଲ୍ ହେଇଯିବ। ଆପଣମାନେ ମେନଲି ଏହି ଫର୍ମାଟ୍ଟାକୁ ହିଁ କରିବେ, ଯଦି ବି ସେଇଟା କରିଛନ୍ତି ସେଇଟା ଆଉ ହେବନି, ଆପଣଙ୍କୁ ନିହାତି ଏହି ଫର୍ମାଟ୍ଟାକୁ ଅପଲୋଡ଼୍ କରିବାକୁ ପଡ଼ିବ, କାରଣ ଏଥିରେ ହିଁ ଆପଣଙ୍କର କ୍ଲିଅରଲି ସେ ଯେଉଁ ନର୍ସିଂ କୋର୍ସ ଗୁଡ଼ିକର ମେନସନ୍ କରାଯାଇଛି ANM କିମ୍ବା GNM, ବେସିକ୍ BSc ନର୍ସିଂ, BSc ନର୍ସିଂ, ଏସିକି ସମସ୍ତ ନର୍ସିଂର ଏଠି ଅପଲୋଡ଼୍ କରାଯାଇଛି, ସେଥିପାଇଁ ଆପଣଙ୍କୁ ଏହି ଫର୍ମାଟ୍ଟି ହିଁ ଅପଲୋଡ଼୍ କରିବାକୁ ପଡ଼ିବ। ତାପରେ ଏଠି କ୍ଲିଅରଲି ନୋଟ୍ କରାଯାଇଛି କି ଦ ସାର୍ଟିଫିକେଟ୍ ଟୁ ବି ଡିଚାର୍ଜ, ମାନେ ସେଇ ଯେଉଁ ସାର୍ଟିଫିକେଟ୍ ଏହି ଫିଜିକାଲ ଫିଟନେସ୍ ସାର୍ଟିଫିକେଟ୍କୁ କେବଳ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସ ଅନ୍ ଦ ଡେଟ୍ ଅଫ୍ କାଉନ୍ସେଲିଂ, ଯେଉଁମାନେ ସିଲେକ୍ଟ ହେବେ ଏହି ନର୍ସିଂ ଆଡ଼ମିସନ୍ରେ ସେମାନେ ହିଁ ଏହି ସାର୍ଟିଫିକେଟ୍କୁ ଦେବେ, ନଟ୍ ଟୁ ବି ସବମିଟେଡ୍ ଆଲଙ୍ଗ୍ ଦ ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ସହିତ ଫିଜିକାଲ ଫିଟନେସ୍ ସାର୍ଟିଫିକେଟ୍କୁ ଆପଣଙ୍କୁ ଦେବାକୁ ପଡ଼ିବନି, ଏଠି କ୍ଲିଅରଲି ଲେଖାଯାଇଛି। ସୋ ଆପଣ ଆକୁ ଛାଡ଼ିଦେଲେ ଚଳିବ।
ଆଉ ଗୋଟିଏ କଥା ହେଲା, ସମସ୍ତଙ୍କ ଡାଉଟ୍ ଥିଲା କି ଓଡ଼ିଆ ସାର୍ଟିଫିକେଟ୍ ଆମେ କେମିତି ପାଇପାରିବା। ଯେଉଁମାନେ CBSE ଅଣ୍ଡର, ମୁଁ ତ ଡିସ୍କସନ୍ କରିଦେଲି, ଆପଣଙ୍କର ଆଉ କୌଣସି ଡାଉଟ୍ ନଥିବ। ଯେଉଁମାନେ ଆମର ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ ରହିଛନ୍ତି, ସେମାନେ ଓଡ଼ିଆ ସାର୍ଟିଫିକେଟ୍ ଅପସନ୍ରେ ନିଜର 10th କିମ୍ବା 12th ସାର୍ଟିଫିକେଟ୍କୁ ଅପଲୋଡ଼୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। କାରଣ ସେମାନେ ଓଡ଼ିଆ ସବଜେକ୍ଟରେ ହିଁ ପାସ୍ କରିଛନ୍ତି, ସେ ସାର୍ଟିଫିକେଟ୍ ଦେଇଦେଲେ ତାଙ୍କର ଚଳିବ। ଏବେ ଦେଖିବା କି ଯେଉଁମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ଯେଉଁମାନଙ୍କର ଇନକମ୍ ସାର୍ଟିଫିକେଟ୍ ନାହିଁ, ସେମାନଙ୍କ ସବୁ କ'ଣ କରିବାକୁ ପଡ଼ିବ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଆପଣମାନେ ଯଦି ଏହି ନୋଟିସ୍ଟିକୁ ପଢ଼ିଥିବେ ତାହେଲେ କ୍ଲିଅରଲି ଜାଣିଥିବେ କି ଏଥିରେ ସମସ୍ତ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଲେଖାଯାଇଛି କି ଆପଣ ଯେତେବେଳେ ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ଼୍ କରିବେ, ନିହାତି ଆପଣଙ୍କର କରେକ୍ଟ ଡକ୍ୟୁମେଣ୍ଟକୁ ଅପଲୋଡ଼୍ କରିବେ, ଯାହାକି ଡକ୍ୟୁମେଣ୍ଟ ଭେରିଫିକେସନ୍ ବେଳେ ଆପଣଙ୍କର ଦରକାର ପଡ଼ିବ। ଯଦି ଆପଣଙ୍କର କୌଣସି ରଙ୍ଗ ଇନଫର୍ମେସନ୍ ଆପଣ ଅପଲୋଡ଼୍ କରିଥିବେ, ସେଇଟା ଆପଣଙ୍କର କ୍ୟାନସେଲ୍ ହେଇଯିବ, ଆପଣ ଆଉ ଆଡ଼ମିସନ୍ କରିପାରିବେନି। ନେକ୍ସଟ ହେଲା ଆପଣଙ୍କର ଗୋଟେ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ମଧ୍ୟ ଆପଣ ସେଥିରେ ପ୍ରୋଭାଇଡ଼ କରିବେ। ତାପରେ ଲେଖାଯାଇଛି କି ଆପଣଙ୍କର ଟୋଟାଲ୍ ମାର୍କ ଗୁଡ଼ିକ ସବୁବେଳେ ମାର୍କ ଫର୍ମାଟରେ ରହିବ। ଆପଣ ଯେଉଁ +2 କିମ୍ବା 10th ସାର୍ଟିଫିକେଟ୍ରେ ଯେଉଁ ମାର୍କ ରହିଛି, CGPA ଫର୍ମାଟରେ ଆପଣ ଯଦି ଅପଲୋଡ଼୍ କରିବେ ସେଇଟା ଆପଣଙ୍କର କ୍ୟାନସେଲ୍ ହେଇଯିବ, ଆପଣ ଆଉ ସେଥିରେ ସିଲେକ୍ସନ୍ ହେବେନି। ସବୁବେଳେ ସେଥିପାଇଁ ମାର୍କ ଫର୍ମାଟରେ ହିଁ ତାକୁ ଅପଲୋଡ଼୍ କରିବେ। ନେକ୍ସଟ ହେଲା ଆପଣଙ୍କର, ଏଇଟା ମୁଁ କ'ଣ କରିଥିଲି ନା, କାଲି ଗୋଟେ ମିଷ୍ଟେକ୍ ମୁଁ କରିଦେଇଥିଲି, ଏଇଟା ମୋ ଫାର୍ଷ୍ଟ ମିଷ୍ଟେକ୍, ମୁଁ କେବେ କରେନି ଏମିତି ମିଷ୍ଟେକ୍। କାଲି ଗୋଟେ ଭୁଲରେ କହିଦେଇଛି କି ନୋ କ୍ୟାଣ୍ଡିଡେଟ୍ ସାଲ୍ କ୍ରିଏଟ୍ ମୋର ଦ୍ୟାନ୍ ୱାନ୍ ଆପ୍ଲିକେସନ୍ ଫର୍ ୱାନ୍ କୋର୍ସ। କେବଳ ଗୋଟିଏ କୋର୍ସ ପାଇଁ ଆପଣ 1ରୁ ଅଧିକ ଆପ୍ଲାଏ କରିପାରିବେନି। ଆପଣ ଚାହିଁଲେ ସବୁ କୋର୍ସ ପାଇଁ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଆପ୍ଲିକେସନ୍ ଫର୍ମ ଦେଇପାରିବେ, କିନ୍ତୁ ଗୋଟେ କୋର୍ସ ପାଇଁ ଆପଣ 2ଟି ଆପ୍ଲିକେସନ୍ ଫର୍ମ ସବମିଟ୍ କରିପାରିବେନି। ସେମିତି ଯଦି ଆପଣ କରନ୍ତି ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହେଇଯିବ। ସେଥିପାଇଁ ଆପଣ ଚାହିଁଲେ ANM, GNM, BSc ନର୍ସିଂ 3ଟି ଫର୍ମ ଆପ୍ଲାଏ କରିପାରିବେ, କିନ୍ତୁ ANM, GNM ଏମିତି ଗୋଟିଏ କୋର୍ସ ପାଇଁ ଆପଣ 2ଟା ଆପ୍ଲିକେସନ୍ ଫର୍ମ କରିପାରିବେନି, ନହେଲେ ଆପଣଙ୍କର କ୍ୟାନସେଲ୍ ହେଇଯିବ। ମୁଁ ଆଶା କରିଥିବି ଏ ଡାଉଟ୍ ଆପଣଙ୍କର କ୍ଲିୟର୍ ହେଇସାରିଥିବ, ଆଉ କୌଣସି ଡାଉଟ୍ ଏ ରିଲେଟେଡ୍ ନଥିବ। ନେକ୍ସଟ ହେଲା ଆପଣଙ୍କର ଆଉ ଗୋଟିଏ ମେନ୍ ହେଲା, ଯେଉଁମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁମାନଙ୍କର ନାହିଁ, ସେମାନେ ନିଜର 10th ସାର୍ଟିଫିକେଟ୍କୁ ଅପଲୋଡ଼୍ କରିପାରିବେ, ତାଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ ଯଦି ସେମାନେ ଷ୍ଟେଟ୍ ଅଫ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ହେଇଥାନ୍ତି। ନେକ୍ସଟ ହେଲା କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନାହିଁ, ଆପଣ ବାହାର କରିପାରୁନାହାନ୍ତି, ତାହେଲେ ନିଜର ପ୍ୟାରେଣ୍ଟସ୍ଙ୍କ କାଷ୍ଟ ସାର୍ଟିଫିକେଟ୍କୁ ଅପଲୋଡ଼୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ଯେତେବେଳେ ରିପୋର୍ଟିଂ ପାଇଁ ଇନଷ୍ଟିଚ୍ୟୁସନ୍କୁ ଯିବେ ସେତେବେଳେ ନିଜର କାଷ୍ଟ ସାର୍ଟିଫିକେଟ୍ ନେଇକି ଯାଇପାରିବେ। ନେକ୍ସଟ ହେଲା ଆପଣଙ୍କର ଯଦି ଗ୍ରୀନ୍ କାର୍ଡ଼ ନାହିଁ, ତାହେଲେ ମଷ୍ଟ ନଟ୍ ହାଭ୍ ଏନି ଡିସ୍ପରେନ୍ସେସ୍, ମାନେ ଯଦି ଆପଣଙ୍କର ଗ୍ରୀନ୍ କାର୍ଡ଼ ନାହିଁ, ଆପଣ ଗ୍ରୀନ୍ କାର୍ଡ଼ ଅପଲୋଡ଼୍ ନକଲେ ଚଳିବ, ସେଥିପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ହେଲା ଆପଣଙ୍କର ଯଦି ଏପର୍ଯ୍ୟନ୍ତ ଆପଣ +2 ସାର୍ଟିଫିକେଟ୍ ପାଇନାହାନ୍ତି, ତାହେଲେ ଆପଣ ନିଜର ଅନଲାଇନ୍ରେ ଯେଉଁ ମାର୍କସିଟ୍ ଆଭେଲେବୁଲ୍ ରହିଛି ତାକୁ ଆପଣ ଡାଉନଲୋଡ଼୍ କରିକି ଅପଲୋଡ଼୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣଙ୍କୁ ଏହିସବୁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ିକୁ ନଭେମ୍ବର 9 ରାତି 11:45 ପୂର୍ବରୁ ନିହାତି ଅପଲୋଡ଼୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ବା ଆଡ଼ମିସନ୍ ଲିଷ୍ଟରୁ ଆପଣଙ୍କର ନେମ୍ଟି ଡିଲେଟ୍ ହୋଇଯାଇପାରେ। ସେଥିପାଇଁ ନିହାତି ଚେଷ୍ଟା କରନ୍ତୁ, ଏପର୍ଯ୍ୟନ୍ତ ବି ଟାଇମ୍ ଅଛି, ଏହିସବୁ ସାର୍ଟିଫିକେଟ୍ ଗୁଡ଼ିକୁ ଆପଣ ନିହାତି କଲେକ୍ଟ କରିକି ଅପଲୋଡ଼୍ କରନ୍ତୁ, ନହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହୋଇଯିବ, ଏଇଟା ମନେ ରଖିଥାନ୍ତୁ। ସେଥିପାଇଁ ସେଗୁଡ଼ିକର ପ୍ରୋବ୍ଲେମ୍ ଗୁଡ଼ିକର ସଲ୍ୟୁସନ୍ ମଧ୍ୟ ସେମାନେ ପ୍ରୋଭାଇଡ଼୍ କରିଛନ୍ତି କି ଆପଣଙ୍କର ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ କ'ଣ କରିବେ, ତା ସହିତ ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନାହିଁ କ'ଣ କରିବେ, +2 ସାର୍ଟିଫିକେଟ୍ ନଥିଲେ କ'ଣ କରିବେ, ତା ସହିତ ଗ୍ରୀନ୍ କାର୍ଡ଼ ନଥିଲେ କ'ଣ କରିବେ, ସବୁ ବିଷୟରେ ସେମାନେ ଟୋଟାଲି ଇନଷ୍ଟ୍ରକ୍ସନ୍ ଦେଇଦେଇଛନ୍ତି। ସୋ ଏହିସବୁ ଇନଷ୍ଟ୍ରକ୍ସନ୍କୁ ଫଲୋ କରିକି ଆପଣମାନେ ଡକ୍ୟୁମେଣ୍ଟ ଗୁଡ଼ିକୁ ରେଡି କରିକି ଅପଲୋଡ଼୍ କରିଦିଅନ୍ତୁ, ଆଉ କୌଣସି ପ୍ରୋବ୍ଲେମ୍ ଆପଣଙ୍କର ଏଇ ଆପ୍ଲାଏ କଲାବେଳେ ରହିବନି। ମୁଁ ଆଶା କରିଥିବି ସମସ୍ତ ପଏଣ୍ଟ ଗୁଡ଼ିକୁ ଆପଣମାନେ କ୍ଲିଅରଲି ଜାଣିପାରିଥିବେ, ଆପଣଙ୍କର ଆଉ ଡକ୍ୟୁମେଣ୍ଟ ଅପଲୋଡ଼୍କୁ ନେଇକି କୌଣସି ଡାଉଟ୍ ନଥିବ। ଯଦି ବି ଆଉ ଡକ୍ୟୁମେଣ୍ଟ ଅପଲୋଡ଼୍କୁ ନେଇକି କୌଣସି ଡାଉଟ୍ ରହିଥାଏ, ଆମକୁ ଆମର ଟେଲିଗ୍ରାମ୍ ଚ୍ୟାନେଲ CHSE କାଟାଲିଷ୍ଟରେ ପର୍ସନାଲି କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ସମସ୍ତ ବିଷୟରେ ବୁଝାଇଦେବି। ସୋ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପେସେନ୍ସ ଧରି ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଥ୍ୟାଙ୍କ ୟୁ। ଯଦି ବି ଆପଣମାନେ ପେସେନ୍ସ ଧରି ଏଣ୍ଡ ପର୍ଯ୍ୟନ୍ତ ଦେଖିଛନ୍ତି ନା, ଆପଣ ସବୁ ପଏଣ୍ଟ ଗୁଡ଼ିକ କ୍ଲିଅରଲି ବୁଝିପାରିଥିବେ, ଆପଣଙ୍କର ଆଉ କୌଣସି ଡାଉଟ୍ ରହିନଥିବ। ସୋ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣ ଏଇ ନର୍ସିଂ କୋର୍ସ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ହିଁ ପାଇପାରିବେ।